ବର୍ଷା ନାହିଁ, ଏପଟେ ଜଳସେଚନର ନାହିଁ ସୁବିଧା। ଶୁଖିଲା ଜମି ଉପରେ ମୁଣ୍ଡ ଉପରେ ହାତ ଦେଇ ବସିଛି ଚାଷୀ। ପାଣି ବିନା ମାଟି ଫାଟି ଆ କରିଥିବା ବେଳେ ଚାଷ କାମ ଠପ୍ ହୋଇ ପଡିଲାଣି। ଲାଞ୍ଜିଗଡ଼ ଓ ଜୟପାଟନାରେ ଆସନ୍ନ ମରୁଡ଼ି ପରିସ୍ଥିତି। ରଜାମୁଣ୍ଡା ଡ୍ୟାମ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଣିରେ କିଡିଙ୍ଗ ଅଞ୍ଚଳର କିଛି ଚାଷୀଙ୍କ କ୍ଷେତରେ ଅମଳ ହୋଇଥାଏ। ହେଲେ କିଛି ବର୍ଷ ଧରି ଏମ୍ଆଇ ବିଭାଗର ଅବହେଳା ପାଇଁ କେନାଲ ମରାମତି ହୋଇପାରି ନାହିଁ, ଫଳରେ ଚାଷୀ ପାଣି ପାଇବାରୁ ବଞ୍ଚିତ। ଏପଟେ ବୃହତ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପରୁ କିଛି ଚାଷୀ ପାଣି ପାଉଥିବା ବେଳେ ଅନେକ ଚାଷୀ ବଞ୍ଚିତ ରହିଯାଉଛନ୍ତି। ଚାଷୀଙ୍କ ଜମି ସବୁ ମରୁଭୂମି ପାଲଟି ଗଲାଣି। ଆଉ ଇନକ୍ୱାରୀ ହେଲା କରପକଟି, କିଛି ବି ଆମର ଖବର ପାତି ନେଇ ମିଳିଲା। ଏସବୁ ସେ ଭଳିଆ ହେଇଗଲା ପରିସ୍ଥିତି, ତ ଆମେ କେନ୍ତା କରି ଚଲମୁ? ତ ପାଣି ହେଲା ତା ସେ କମ୍ପ ପାଟି ହେଇଯାଇଛି ଡ୍ୟାମ୍ର, ପାଣି ବି କେନ୍ ଆଡ଼ୁ ଆସବାର ନାହିଁ। କେନାଲ ବି ଦେଖୁଛ ସଫା ସୁତୁରା ନାହିଁ। ଏମ୍ଆଇ ବିଭାଗକେ ତ ଆସୁଛନ୍ ତ ଦେଖୁଛନ୍ ଆଜ୍ଞା, ଆରେ ଆମେ କାଣ ଜଣାମୁ? ଆମର ଲାଗି ଆଜ୍ଞା ଡ୍ୟାମ ପଙ୍ଖ ଉଦା ଟିକେ ହେବାର ଅଛି, କି ବରମ କେନେ ଗୋଟେ ବୋରୱେଲ ଫୋରୱେଲ ମାନେ ଖୋଳି ଦେଲେ ଏକା ଭଲ ହେବା। ସେପଟେ ଚାଷୀ ନିଜେ ରଜାମୁଣ୍ଡା କେନାଲ ସଫା କରି ଅଳ୍ପ କିଛି ପାଣିରେ ଅଧା ଅମଳ କରି ମାଟିର ଶୋଷ ମେଣ୍ଟାଇବା ଆଶାରେ। ହେଲେ ଏମ୍ଆଇର ଅବହେଳାରେ ଚାଷୀ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ପାଣି ପାଉନଥିବା ଅଭିଯୋଗ କରିଛନ୍ତି। ମାନେ ଆମର ଗୋଟେ ଯାଇଛି ଡିପିଆର ଗୋଟେ ଯାଇଛି, ବୁଝିଲେ କି ନାହିଁ? ଡିପିଆର ଗୋଟେ ଯାଇଛି, ହଁ ହଁ ହଁ, ସେଟା ହବ ଟେଣ୍ଡର ଫଣ୍ଡ ହେଇ ନାହିଁ, କେମିତି ଦୃଷ୍ଟି ନାହିଁ ପଡ଼ବ? ମୁଁ ତ ବାରମ୍ବାର ଯାଉଛି ଆଜ୍ଞା, ଦୃଷ୍ଟି କେମିତି ନାହିଁ ପଡ଼ବ କହୁନାହାନ୍ତି? ଆମେ ଯାଉଛୁ, ମୁଁ ପାଣି ପଞ୍ଚାୟତ ତିଆରି କରତେ କେତେ ଥର ଗଲା, କେତେ ଥର କଥାବାର୍ତ୍ତା ହଉଛି। ମାନେ ଏବେ ଗୋଟେ ପ୍ରପୋଜାଲ ବି ଯାଇଛି, ଏବେ ଟେଣ୍ଡର ବି ଗୋଟେ ବାହାରିବ, କିନ୍ତୁ ସେ ଅଞ୍ଚଳରେ ଆଜ୍ଞା ଚାଷ ନେଇ ହବାର। ଗୋଟିଏ ପଟେ ଚାଷୀଙ୍କୁ ମେଘ ଧୋକା ଦେଇଛି, ଅନ୍ୟପଟେ ସରକାରଙ୍କ ଯୋଜନା ସବୁ ଫେଲ ମାରିଛି। କାହା ଭରସାରେ ପାଣି ପାଇବେ ଚାଷୀ? ଚିନ୍ତାରେ ହତାଶ ହୋଇପଡିଛି। କଣ କୋଟି କୋଟି ଟଙ୍କାର ପ୍ରକଳ୍ପ ଚାଷୀଙ୍କ ହିତରେ ନୁହେଁ କି? ଚାଷୀଙ୍କ ଜମିକୁ କେବେ ପହଞ୍ଚିବ ପାଣି, ଆଉ କେବେ ଚାଷୀଙ୍କ ଦୁଃଖ ଦୂର ହେବ, ତାହା ଏବେ ପ୍ରଶ୍ନବାଚୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।